ଶଳା ଅନଲାଇନ୍ ଅର୍ଡର କରିଦେଇଛି ଘରେ ତାଲା ପକେଇ କୁଆଡ଼େ ପଳେଇଛି ଶଳା ଆଜିକାଲି ଲୋକ। नाली पानी दुनिया को बाइया कला हो नाली पानी दुनिया को ସାର୍ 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 କ'ଣ ହେଲା ସାର୍ କ'ଣ ହେଲା ସାର୍ ସାର୍ ତମର ଏତେ ଲେଟ୍ ହବ ବୋଲି ଜାଣିଥାନ୍ତି ତ ଅନଲାଇନରେ ମଗାଇ ନେଇଥାନ୍ତି। ପାଟି ତ ଆମ୍ବିଳା ଲାଗିଲା ଏଇ ଗାଁ ଝଗଡ଼ାଟାକୁ ଆଣି ମାରି ଦେଇଛି। ହଉ ତାହେଲେ ମୁଁ ଯାଉଛି। ଓ ବାବୁ ଏତେ ବାଟରୁ ମାଲଟା ଆଣିଛ କଣ ଫେରେଇ ନେଇଗଲେ ଭଲ ଲାଗିବ? ମାଲଟା ଦେ ପାଟି ଖାଲି ଆମ୍ବିଳା ଲାଗୁଛି। ଆଗ ମୋ ମାଲଟା ଦିଅ ତାପରେ ତମ ମାଲଟା ନେବି। ନେଇଯାଅ ଟୋଟାଲ ପର୍ସଟା ନେଇଯାଅ। ନାଇଁ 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 ମୁଁ କାହିଁ ସେ ଅଧର୍ମ କାମଟା କରିବାକୁ ଯିବି ତମେ ତମ ପର୍ସ ନିଅ ମୁଁ ଖାଲି ପଇସା ଗୁଡ଼ା ରଖିଦେବି। ଓ ବାବୁ ମୁଁ କାମ ହୋସରେ ଅଛି ମତେ ଠିପି ଖୋଲି ଟିକେ ପିଆଇ ଦିଅ।